সেরা রূপ করি বড়াটা বড় ধানে তারি বড়ার সুরাষ্ট্র চাপনার প্রহারি বড়ানুজ শোনাই ଚାଲିଛି ଇଆର ସହବତୀ ଶନେଇ ଆମେ ମାନେ ଫେରିଯିବା ଟିକେ ବର୍ତ୍ତମାନ ସୁନ୍ଦର ଭାବରେ କେଉଁଭଳି ଭାବରେ ଇଏ ଦର୍ପିତ ପହଣ୍ଡି ଇଏ କୋମଳ ମାଧୁର୍ଯ୍ୟ ଭାବ ଇଏ ମାଧୁରୀ ବାଣୀ ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ ରଥରେ ବିରାଜମାନ କରିବେ ଆପଣ ଧୀରବନ୍ଧର ଗତିରେ ଆସୁଛନ୍ତି ପ୍ରିୟଙ୍ଗରେ ପାଟ ରାଶି ବାନ୍ଧିଛନ୍ତି ବିଶ୍ୱାବସୁ ଅବତଂସୀ ଦୈତାପତି ଆସୁଛନ୍ତି ବସି ବସି